ପଞ୍ଚମ ଶ୍ରେଣୀର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଆଜି ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଗତ ଅଧ୍ୟାୟରେ ଦେଖିଥିଲ ଯେ ତୁମ ସାହିତ୍ୟ କୁସୁମ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର କବି ପରିଚୟ ଓ ସାରମର୍ମ। ଆଜି ଆମେ ଦେଖିବା ଏଇ ଅଧ୍ୟାୟଟିର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଉତ୍ତର ହେଲା, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଖ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଉତ୍ତର ହେଲା, ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ। ତାହାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ଗ, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ତ ତୁମେମାନେ ଲେଖିବ, ରୋବୋଟ କରିପାରୁଥିବା କେତୋଟି କାମର ନାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରର ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ, ଭାରତରେ ତିଆରି ରୋବୋଟର ନାମ କ'ଣ? ଉତ୍ତର ହେଲା, ଭାରତରେ ତିଆରି ରୋବୋଟର ନାମ ନଟରାଜ। କୁ ଲୋକେ ଭୁଲି ନାହାନ୍ତି କାହିଁକି? ଲେଖିବ, କାରେଲ କାପେକକୁ ଲୋକେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ କ'ଣ କ'ଣ ଅଛି ପିଲାମାନେ ଦେଖ: ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ପରିଚିତ, ଗୁଣବାନ, କୃତ୍ରିମ। କ, ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ଗ, ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବୋଟର ଏକ ବିସ୍ମୟକର କାର୍ଯ୍ୟ। ଘ, ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ତ ମୁଁ ଏଇଠି ଶୂନ୍ୟସ୍ଥାନ ପୂରଣ ଜାଗାରେ ପ୍ରତ୍ୟେକ ଉତ୍ତର ଲେଖିଦେଇଛି। ତାପରେ 3 ନମ୍ବର, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଯେ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯେ ଧନ ଦେଇଥାନ୍ତି ଧନଦାତା। ତାପରେ 4 ନମ୍ବର, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ। ସେହିପରି ତଳ ଶବ୍ଦ ଗୁଡାକ କ'ଣ କରିବ ପିଲାମାନେ? ବାନ ଲଗେଇକି ଶବ୍ଦ ଗଢ଼ିବ ଆଉ ତାକୁ ବାକ୍ୟ ଗଠନ କରିବ। ଦେଖ, ଏଠି ଦେଇଛି ଗୁଣ। ଗୁଣରୁ ଗୁଣରେ ବାନ ଲଗେଇଲେ ଗୁଣବାନ। ମୁଁ ବାକ୍ୟ ଗଠନ କରିଦେଇଛି, ଗୁଣବାନ ବ୍ୟକ୍ତି ସବୁଠାରେ ପରିଚିତ। ଧନ, ଧନବାନ। ଆମ୍ବାନୀ ଜଣେ ଧନବାନ ବ୍ୟକ୍ତି। ପୁଣ୍ୟ, ପୁଣ୍ୟବାନ। ପୁଣ୍ୟବାନ ବ୍ୟକ୍ତି ସବୁଠାରେ ପୂଜା ପାଆନ୍ତି। ଧୈର୍ଯ୍ୟ, ଧୈର୍ଯ୍ୟବାନ। ଦୁଃଖ ସମୟରେ ଧୈର୍ଯ୍ୟବାନ ହେବା ଦରକାର। ନୀତି, ନୀତିବାନ। ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ଜ୍ଞାନ, ଜ୍ଞାନବାନ। ଜ୍ଞାନବାନ ଲୋକ ସବୁଠାରେ ଜ୍ଞାନ ଚର୍ଚ୍ଚା କରନ୍ତି। ତାପରେ ହେଲା 5 ନମ୍ବର, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ। ପିଲାମାନେ ଦେଖ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ କମା ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଆମେ ଲେଖିବା। ସୁସ୍ପଷ୍ଟ, ଉତ୍ତମ ଭାବରେ ସ୍ପଷ୍ଟ, ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଉତ୍ତମ ଭାବରେ ଚିନ୍ତିତ, ଅଧିକ ଚିନ୍ତିତ। ସୁସ୍ୱାଦୁ, ଉତ୍ତମ ଭାବରେ ସ୍ୱାଦ, ଅଧିକ ସ୍ୱାଦ। ସୁସମ୍ପର୍କ, ଉତ୍ତମ ଭାବରେ ସମ୍ପର୍କ, ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ବିଦିତ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଯୋଗ୍ୟ, ଅଧିକ ଯୋଗ୍ୟ, ସୁନାମ। ଉତ୍ତମ ଭାବରେ ନାମ, ଅଧିକ ନାମ। ତାପରେ 6 ନମ୍ବର ଆସିଲା ବାଧ୍ୟ, ନିହାତି ବାଧ୍ୟ। ବାଧ୍ୟ କହିବା ଜାଗାରେ ନିହାତି ବାଧ୍ୟ କହିବା। ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଆମେ ଲେଖିବା। ବୋକା, ନିହାତି ବୋକା। ଆବଶ୍ୟକ, ନିହାତି ଆବଶ୍ୟକ। ମୂର୍ଖ, ନିହାତି ମୂର୍ଖ। ଅସୁନ୍ଦର, ନିହାତି ଅସୁନ୍ଦର। ତାପରେ 7 ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନ, ପ୍ରଦର୍ଶିତ। ଚିନ୍ତା, ଚିନ୍ତିତ। ଆକର୍ଷଣ, ଆକର୍ଷିତ। ଚର୍ଚ୍ଚା, ଚର୍ଚ୍ଚିତ। ଗର୍ବ, ଗର୍ବିତ। ତାପରେ 8 ନମ୍ବର, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ଆମେ ତଳ ଶବ୍ଦ ଗୁଡ଼ିକରେ କର ଯୋଗ କରିବ ଏବଂ ଯେଉଁ ନୂଆ ଶବ୍ଦଟି ହେବ, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ବିସ୍ମୟ, ବିସ୍ମୟ କର, ବିସ୍ମୟ କର। ଏହା ଏକ ବିସ୍ମୟକର ଘଟଣା। ତାପରେ ପ୍ରୀତି, ପ୍ରୀତିକର। ତୁମ ବନ୍ଧୁତା ମୋ ପାଇଁ ପ୍ରୀତିକର। ଲଜ୍ଜା, ଲଜ୍ଜା କର। ଲଜ୍ଜାକର କାର୍ଯ୍ୟ କର ନାହିଁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକର। ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ହିତ, ହିତକର। ସକାଳ ବୁଲା ଦେହ ପାଇଁ ହିତକର। କଷ୍ଟ, କଷ୍ଟକର। କଷ୍ଟକର କାର୍ଯ୍ୟଟି ମୁଁ କରୁଛି। ତାପରେ ଆସିଲା 9 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। ପିଲାମାନେ, 9 ନମ୍ବର ହେଲା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଅଛି, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ତୁମେମାନେ ଲେଖିବ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଉତ୍ତର ହେଲା, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଉତ୍ତର ହେଲା, ଡେଟନ୍ ସହର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିବା ଜଣେ ଯନ୍ତ୍ର ମଣିଷ। ସେଥିପାଇଁ ସମସ୍ତଙ୍କୁ ସେଇ କଥାଟି ହସାଇଥିଲା। ତାପରେ ଘ, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଲେଖିବ, ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମ କରନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରନ୍ତି। କୋଠା ଘର ଉପରେ ସିଡ଼ି ଚଢ଼ି ଚାଲିଯାଆନ୍ତି। ଫୁଟବଲ ଖେଳନ୍ତି। ନୃତ୍ୟ ପରିବେଷଣ କରନ୍ତି। ରୋଗୀର ଅସ୍ତ୍ରୋପଚାର କରନ୍ତି। ଡାକ୍ତରଖାନାରେ ରୋବୋଟମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ତାପରେ ଙ, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ତ ତୁମେ ଲେଖିବ, ମୁମ୍ବାଇ ଆଇଆଇଟି ପକ୍ଷରୁ ଭାରତୀୟ ରୋବୋଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ କରିପାରୁଛି। ତ ପିଲାମାନେ, ଏଠି ତୁମର ଏଇ ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଯଦି ତୁମମାନଙ୍କୁ ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଭଲ ଲାଗିଛି, ତାହେଲେ ତୁମେମାନେ ମୋ କମେଣ୍ଟ ସେକ୍ସନରେ ଲେଖି ଜଣାଇବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ ପିଲାମାନେ।